ଯେତେବେଳେ ଆମେ ବନ୍ଦେ ଭାରତ ଟ୍ରେନ୍ରେ ଯାଉଥିଲୁ ଠିକ୍ କଣ୍ଟାବାଞ୍ଜିରେ କଣ୍ଟାବାଞ୍ଜି ବିଧାୟକ ଏବଂ ବଲାଙ୍ଗୀରର ଯେଉଁ ସାଂସଦ ଅଛନ୍ତି ସଙ୍ଗୀତା ସିଂ ଦୋ ସେ ବର୍ତ୍ତମାନ ଚଢ଼ିଛନ୍ତି। ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରିବା ଏଇ ଯେଉଁ ବନ୍ଦେ ଭାରତ ଟ୍ରେନ୍ ଚାଲିଛି, ଖାସ କରି ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ସଂଯୋଗ କରୁଛି, ରାୟଗଡ଼ା ମଧ୍ୟ ରହିଛି। କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ? ବହୁତ ଏକ୍ସାଇଟମେଣ୍ଟ ଲେଭେଲ ବହୁତ ହାଇ ଅଛି। ଏଇଟା ବହୁତ ଦିନର ଦାବି ଥିଲା କାଟାବାଞ୍ଜି ଆଉ ଟିଟିଲାଗଡ଼ର ଜନସାଧାରଣ ମାନଙ୍କର, ଆଉ ଆମକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ, ମାନନୀୟ ମନ୍ତ୍ରୀ ଆମର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀକୁ, DRM ସାହେବ ସମସ୍ତଙ୍କୁ ଧନ୍ୟବାଦ କହିବାକେ ପଡ଼ବା କି ତାଙ୍କର ହାର୍ଡ଼ ୱାର୍କ ପାଇଁ ଏଇଟା ସମ୍ଭବ ହେଇଛି। ଆଉ ଲୋକମାନେ ବହୁତ ଖୁସ ଅଛନ୍। ଏଇଟା 6th ବନ୍ଦେ ଭାରତ ଟ୍ରେନ୍ ଇନ୍ ଓଡ଼ିଶା, ଯେନ୍ଟା ଆଜ୍ଞା ଆପଣଙ୍କୁ ଜଣାଇବେ, ତ ଏଇଟା ବହୁତ ବଡ଼ ଉପଲବ୍ଧି ଇଣ୍ଡିଆନ୍ ରେଲୱେଜ୍ ପାଇଁ ଓଡ଼ିଶାରେ। ବହୁତ ଖୁସ ଅଛି ମୁଁ, ଥ୍ୟାଙ୍କ ୟୁ ଭେରି ମଚ୍। ଆମ ସହିତ କଣ୍ଟାଞ୍ଜି ବିଧାୟକ ଅଛନ୍ତି। ଆଜ୍ଞା, ଏମିତି ଟ୍ରେନ୍ କେବେ ଏଇ ରାସ୍ତାରେ ଆପଣ ଭାବିଥିଲେ କି? ଏଇଟା ପୁରା ଏକଦମ ଗୋଟେ ଅନୁନ୍ନତ ଏରିଆ ହେଇକି ଥିଲା, ଏଇ ଅଞ୍ଚଳରୁ ଆମେ ସବୁବେଳେ ଭଲ ଟ୍ରେନ୍ ଖୋଜୁଥିଲୁ, ଭଲ ଟ୍ରେନ୍ ଗୋଟେ ପାଇଛୁ, କ'ଣ କହିବେ? କାଣା କହିମି ଆର୍ କାଣା ଭାବବାର୍ କଥା କହିମି ଆଜ୍ଞା। ଯେତେବେଳେ ବନ୍ଦେ ଭାରତ ଟ୍ରେନ୍ ଷ୍ଟାର୍ଟ ହେଇଥିଲା ଭୁବନେଶ୍ୱରରୁ, ସେତେବେଳେ ମୋତେ ବି ଚିନ୍ତା ଲାଗୁଥିଲା କେବେ ଆମର କଟାବାଞ୍ଜିକେ ଚାଲ୍ବା। ଆର୍ ଆଜି ବହୁତ ଖୁସି ଲାଗୁଛେ, ଗର୍ବର ସହିତ କହିବାର୍ ଲାଗି ପଡ଼ୁଛେ ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଶର ରେଲୱେ ମନ୍ତ୍ରୀ ଆମର ଅଶ୍ୱିନୀ ବୈଷ୍ଣବ, ଆଉ ଆମର ଜିଲ୍ଲାର ମାନ୍ୟବର ସାଂସଦ ପାଟନା ମହାରାଣୀ ସଙ୍ଗୀତା ସିଂ ଦେଓ, ଇଏ ସମସ୍ତଙ୍କର ପରିଶ୍ରମ ଆଉ ସମସ୍ତଙ୍କର କଣ୍ଟାବାଞ୍ଜି ପ୍ରତି ଯେନ୍ ସୁନଜର, ଇଏ ନଜର ଆଜି ଚଲ୍ଲା ଆଉ କଣ୍ଟାବାଞ୍ଜିକେ ଆୟୁଷ୍ମାନ ଭାରତ ଟ୍ରେନ୍ ଚଲ୍ଲା ଏବଂ ଟିଟିଲାଗଡ଼ ଦୁଇ ଷ୍ଟେସନ୍ ଅଟକିବା, ଆମେ ତ ଗର୍ବିତ ଅଛୁ। ମୁଁ କଣ୍ଟାବାଞ୍ଜି ଅଞ୍ଚଳବାସୀ ତରଫରୁ ଅନେକ ଅନେକ ଅଭିନନ୍ଦନ ଧନ୍ୟବାଦ ଜଣାଉଛେ, ଆଉ ଖୁସିର ସହିତ ବି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଯେ ଏଇଭଳିଆ ଗୋଟେ ସୁଯୋଗ ଆମେ ପାଇପାରିଲୁ ଆଉ ଆମ ନେତୃତ୍ୱରେ ପାଇପାରିଲୁ। ଇନୁ ଆର୍ କାଣା ବଡ଼ କଥା କହିମି, ଏଇଟା ତ ଆମର ଲାଗି ଗର୍ବର କଥା। କେନ୍ତା କେନ୍ତା କେମିତି କେମିତି ଫେସିଲିଟି ଅଛି, ଯେମିତି ଆପଣ ଦେଖିପାରୁଥିବେ ପୁରା ଏକଦମ ଉନ୍ନତ ମାନର ଫେସିଲିଟି। ଲୋକ ପଇସା ଦେବେ ଠିକ୍ ଅଛେ, ରେଟ୍ ଦେବେ, ଫେସିଲିଟି ପାଇବେ, ବସ୍ବାର ସିଟ୍ ନିଜର ସିଟ୍ ନିଜେ, ବସ୍ବାର ସାଙ୍ଗେ ଗୋଟେ ଟି ଟେବୁଲ ପାଇବେ, ବସ୍ବାର ସାଙ୍ଗେ ପିଇବାର ପାଣି ପାଇବେ, ଖାଇବାର ଲାଗି ଖାନା ପାଇବେ, ଠିକ୍ ନାସ୍ତା ସମୟରେ ନାସ୍ତା ପାଇବେ, ଭଲ ଫେସିଲିଟି ପାଇବେ। ଇଏ ଫେସିଲିଟି କେବଳ ସମସ୍ତଙ୍କର ଲାଗି ମିଲିଛେ, ଆଉ ଏଇ ଫେସିଲିଟି ଲୋକ ପଇସା କମଉଛନ୍, ପରିଶ୍ରମ କରୁଛନ୍, କିନ୍ତୁ ଏଇ ଭଳିଆ ଫେସିଲିଟି ନାଇଁ ମିଳୁଛି। ଆଜି ଯେନ୍ ଫେସିଲିଟି ମିଳୁଛେ, ଏ ଫେସିଲିଟି ଦେବାର ଲାଗି ଦେଶର ପ୍ରଧାନମନ୍ତ୍ରୀ ଏବଂ ରେଲ ମନ୍ତ୍ରୀ ଆଉ ଆମର ସାଂସଦ, ଇଏ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛେ, ଆଉ ଏବଂ ଉତ୍ସାହର ସହିତ କହୁଛେ କି ୟାରୁ ବି ଆର୍ ଅଧିକ ସୁବିଧା ଫେସିଲିଟି ଆମକୁ ମିଳୁ। ଆପଣ ଶୁଣୁଥିଲେ ବଲାଙ୍ଗୀର ସାଂସଦ ଏବଂ କଣ୍ଟାବାଞ୍ଜି ବିଧାୟକ ଉତ୍ସାହିତ ହେବା କଥା କହୁଥିଲେ, ଏବଂ ଖାସ କରି ଏଇ ଯେଉଁ ଟ୍ରେନ୍ଟା ସମସ୍ତଙ୍କ ପାଇଁ ଲାଇଫ୍ ଲାଇନ୍ ହେବ ଏବଂ ପଶ୍ଚିମ ଓଡ଼ିଶା ଦେଇକି ଯେଉଁ ଗୋଟେ ଉନ୍ନତ ମାନର ଯେଉଁ ଟ୍ରେନ୍ ଚାଲିଛି ସମସ୍ତଙ୍କ ପାଇଁ ସୁବିଧା ହେବ। ବନ୍ଦେ ଭାରତ ଟ୍ରେନ୍ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।